ଏଠୁ ଏ ହେଉଛି ଆମର ଫାର୍ମର ମ୍ୟାନେଜର ଆଉ ଇଏ ଆସିଛନ୍ତି ଆମର ଭିଜିଟ୍ କରିବା ପାଇଁ ଫାର୍ମକୁ। ଆଉ ଇଏ ହେଉଛି ଆମର 2 ଦିନର ଆଜି ଚିକ୍ସ, ଆପଣମାନେ ଦେଖିଲେ ଜାଣିପାରିବେ ଏଇଭଳିଆ ଅଛନ୍ତି। କୁକୁଡ଼ାର ଜାଲିଟା ଟିକେ ଛୋଟ ହେଲା, ଗୋଟେ ହାଫ୍ ଇଞ୍ଚରେ ଜାଲି ଦେଲେ ସେଇଟା ଟିକେ ଭଲ ଲାଗିବ ଆଉ। ହଁ ମ୍ୟାନେଜର ଭାଇ, ଆଉ କ'ଣ କହୁଛନ୍ତି? ଜାଲିଟା ଟିକେ ଛୋଟ ହେଉନି? ହଁ, ଇଏ ଆମର ଭେଣ୍ଟିଲେଟର।
ଆମେ ନିଜେ ବନେଇଛୁ ଏଟା। 7 ଇଞ୍ଚର ମୋଟର ଲାଗିଛି, 16 ଇଞ୍ଚର ବ୍ଲେଡ୍ ଲାଗିଛି। ଓକେ ବାଏ ବାଏ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆସନ୍ତା ଡେ 1ରୁ ଆମେ ଦେଖିବୁ, ଲିଫ୍ଟିଂ ପର୍ଯ୍ୟନ୍ତ ଦେଖିବୁ। କେଜ୍ରେ କିଭଳି ରେଜଲ୍ଟ ହେଉଛି ସବୁ ଦେଖେଇବୁ ଆମେ।